ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 10ଟି ଇମ୍ପୋର୍ଟାଣ୍ଟ ଟିପ୍ସ ଯାହା ଆମକୁ ଏକ୍ଜାମରେ ଭଲ ନମ୍ବର ରଖିବାରେ ସାହାଯ୍ୟ କରିବ। ଚାଲ ଆରମ୍ଭ କରିବା। ନମ୍ବର ଏକ, ଏକ୍ଜାମ ଆରମ୍ଭ ହେବା ପୂର୍ବରୁ କୌଣସି ନୂଆ ଟିଭି ଶୋ କିମ୍ବା ନୂଆ ଟିଭି ସିରିଏଲ୍ସ ଦେଖନ୍ତୁ ନାହିଁ। ନମ୍ବର ଦୁଇ, ସୋସିଆଲ ନେଟୱାର୍କ ଅଧିକ ବ୍ୟବହାର କରନ୍ତୁ ନାହିଁ, କାରଣ ସୋସିଆଲ ମିଡ଼ିଆ ଅଧିକ ବ୍ୟବହାର କରିଲେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ନମ୍ବର ତିନି, ଅଧିକ ଗେମ୍ସ ଖେଳନ୍ତୁ ନାହିଁ, କାରଣ ଅଧିକ ଗେମ୍ସ ଖେଳିବା ଦ୍ୱାରା ଆପଣଙ୍କ ଆଖି ଏବଂ ମୁଣ୍ଡ ଥକିଯାଏ, ଫଳରେ ଆପଣଙ୍କ ଧ୍ୟାନ ପାଠପଢ଼ାରେ ଲାଗିନଥାଏ। ନମ୍ବର ଚାରି, ଏକ୍ଜାମ ପରେ କ'ଣ ସବୁ କରିବେ ଆପଣ ତାହାର ପ୍ଲାନ୍ ଏକ୍ଜାମ ପୂର୍ବରୁ କରନ୍ତୁ ନାହିଁ, କାରଣ ଆପଣଙ୍କ ମାଇଣ୍ଡ ସେସବୁ କଥା ଭାବିକି ପାଠପଢ଼ାରେ ଧ୍ୟାନ ଦେଇପାରିନଥାଏ। ନମ୍ବର ପାଞ୍ଚ, ଏକ୍ଜାମ ଟାଇମ୍ରେ 5-6 ଘଣ୍ଟା ଶୋଇବା ଦରକାର। ନମ୍ବର ଛଅ, ଏକ୍ଜାମ ଟାଇମ୍ରେ ଅନ୍ୟ ବହି ଏବଂ ଖାତା ନ ପଢ଼ି ଯେଉଁଟା ଏକ୍ଜାମରେ ଦରକାର ସେହି ବହି ଏବଂ ଖାତା ପଢ଼ିବା ଉଚିତ। ନମ୍ବର ସାତ, ଅଧିକ ଟାଇମ୍ କୋଚିଂସରେ ନ ବରବାଦ କରି ସେହି ଟାଇମ୍ରେ ନିଜେ ପଢ଼ିବା ଉଚିତ। ନମ୍ବର ଆଠରେ, ଯାହା ସବୁ ଆପଣ ପଢ଼ିଥିବେ ତାହାକୁ ଏକ୍ଜାମରେ ରିଭିଜନ୍ କରିବା ଅତ୍ୟନ୍ତ ଆବଶ୍ୟକ। ନମ୍ବର ନଅ, ଯେଉଁଦିନ ଏକ୍ଜାମ ଥିବ ସେଦିନ ଅଧିକ କଥାବାର୍ତ୍ତା ନ କରି ନିଜର ମାଇଣ୍ଡକୁ ଶାନ୍ତ କରିବା ଉଚିତ। ନମ୍ବର ଦଶ, ଏକ୍ଜାମ ପୂର୍ବରୁ ଅଧିକ ଚିନ୍ତା ନ କରି ନିଜ ଉପରେ ବିଶ୍ୱାସ ରଖିବା ଉଚିତ, ସବୁକିଛି ଠିକ୍ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ଆପଣ ଦେଖିବେ ସର୍ବପ୍ରଥମେ।